दर्शक बंधु कार्यक्रम को आगो को बढ़ाइबा आ वर्तमान आम आगामी प्रतिजोगी को आम मंच को निमंत्रण करिबा से होउछन्ती प्रीषिता दास आ से आसीछन्ती कटक रु तुम कम तुम सारीदेल बर्तमान जजेस पाखे कम रहा तुमको जज करेंगे जाणवा कमी कमेंट्स आम आरंभ करी गीता आपण प्रीषिता आज्ञा मैम गोटे पहाचरे तुम गोड़ दे पुणी थरुच कहीं पहाचटा
ତମ ଗୋଡ଼ ଥରିଲେ କେମିତି ହବ, ପୁଣି ଷ୍ଟେବଲ୍ ହବନି ନା ପାଦଟା? ଆଜ୍ଞା, ପୂର୍ବ ରାଉଣ୍ଡରେ କେତେ ବଢ଼ିଆ ଗାଇଥିଲ କହିଲ, ବହୁତ ବଢ଼ିଆ ଗାଇଥିଲ, ବହୁତ ସୁନ୍ଦର ଗୀତ। ଏଇଟା କିଏ ସ୍ୱର କରିଛନ୍ତି ଜାଣିଛ? ଆଜ୍ଞା, କିଏ? ମନମୋହ ସାର। ତାଙ୍କ ସାମ୍ନାରେ ଗାଉଛ ବୋଲି ଡରି ଯାଉଛ କି? ନାଇଁ ମା। ଅନ୍ତରା ଭଲ ଲାଗିଲା କିନ୍ତୁ ବହୁତ ଗୁଡ଼େ ଜାଗା ମା ଶ୍ରୁତି କଟୁ ଲାଗିଲା, ବହୁତ ଗୁଡ଼େ ଜାଗା। ଆଜ୍ଞା ମ୍ୟାମ୍, ବର୍ତ୍ତମାନ ଷ୍ଟେଜ୍ରେ ତମେ ଆଉ ସୁର ବିଷୟରେ ଆମେ ତୁମକୁ କହିବା ଉଚିତ ନୁହଁ ମାମା। ଆଜ୍ଞା ମ୍ୟାମ୍, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ବହୁତ ବହୁତ ଧନ୍ୟବାଦ। ଯିଏ ନିଜ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କୁ ପଚାରିବା, ତାଙ୍କ ସ୍ୱର କିନ୍ତୁ ନୂଆ କଣ୍ଠଶିଳ୍ପୀ ଭାଇନା କେମିତି ଲାଗିଲା? ପ୍ରିସିତର ଟୋଟାଲ ଜର୍ଣ୍ଣି ଏପର୍ଯ୍ୟନ୍ତ ତା ଗ୍ରାଫରେ କେତେବେଳେ ସେ ଏମିତି ଯାଉଛି, ପୁଣି କେତେବେଳେ ଏମିତି ଆସୁଛି, କେମିତି ଯାଉଛି, ପୁଣି ଏମିତି ଆସୁଛି, ତାର ପୁରା କାର୍ଡିଓଲୋଜି ଗ୍ରାଫିକ ଇସିଜି ହେଇଯାଇଛି। ଲାଷ୍ଟ ରାଉଣ୍ଡ ପୁରା ଚମକେଇ ଥିଲା ସିଏ, ନା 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 କାହ୍ନା ବଇଁଶି ଆଉ ବଜାନ ଚମକେଇ ଦେଇଥିଲା। ଆଜି ଏଇ ଗୀତ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲର ଗୀତ କିନ୍ତୁ ମେଲୋଡ଼ିୟସ୍ ଗୀତ, ସେଟା ସେତିକି ସେ ହଜମ ହେଇନି ପ୍ରିସିତର। ଏନିୱେ ଏମିତି ହୁଏ, ଚଳିବ। ବହୁତ ବହୁତ ଧନ୍ୟବାଦ। ସେ କୁନି ଭାଇନା ପାଗେଲଟା କେତେବେଳେ କ'ଣ ଆଜି କହ, ମାନେ ତା ମୁଡ୍ ହିସାବରେ ଡିପେଣ୍ଡ କରେ। ହଁ, କାହିଁକି ଏମିତି ତ ହବନି ନା, ଗୋଟେ ଭଲ ଗାଇବ ଆଉ ଦିନେ ଖରାପ, ଏମିତି କ'ଣ ଜଜ୍ କରିବୁ? ବର୍ତ୍ତମାନ ଏଇ ଗୀତ ପାଇଁ ଏମିତି ଜଜ୍ କରିବୁ ନା? ଏଇ ଗୀତରେ ଭାବ ନାହିଁ କି ସ୍ୱର ନାହିଁ କି କଥା ନାହିଁ, ଭେରି ମେକାନିକାଲ, ଭେରି ଆଭରେଜ। ବହୁତ ଧନ୍ୟବାଦ ସୁବାସ ଭାଇନା। ମୋତେ ଲାଗିଲା ପ୍ରିସିତା ଏଇ ଗୀତକୁ ହଜମ କରିନି ଭଲ ଭାବରେ, ହଜମ କରି ଗାଇବା ଉଚିତ। ବହୁତ ଥର ଶୁଣିଲେ ଗୋଟେ ଗୀତ ଅଟୋମେଟିକ ବଢ଼ିଆ ହେଇଯାଏ। ଗୋଟେ ବିଶ୍ୱର ଲୋକ ନନ୍ ମ୍ୟୁଜିସିଆନକୁ ଯଦି 100 ଥର ଗୀତ ଶୁଣାଯାଏ, ସିଏ ବି କିଛି ପରିମାଣ 70% 80% ଗାଇଦେବ। ବହୁତ ଥର ଶୁଣିକି ତାକୁ ନୋଟ୍ ଲଗେଇକି ଗାଇବା କଥା ହେଲା। ବହୁତ ବହୁତ ଧନ୍ୟବାଦ ସାର୍। ବିପିନ ସାର୍, ଆପଣଙ୍କୁ କେମିତି ଲାଗିଲା? ଗୋଟେ କମ୍ପୋଜିସନକୁ ବାରମ୍ବାର ଯଦି ତମେ ତନଖିବ, ତାହେଲେ ତାହା ଦେହରୁ ତମେ ସେ ସୁରର ମଜାଟା ପାଇବ। ଏଇ ଯେଉଁ କମ୍ପୋଜିସନ ଯେଉଁ ମନମତ କରିଛନ୍ତି, ଯେଉଁ ଷ୍ଟାଇଲର କମ୍ପୋଜିସନକୁ ତମେ ଠିକ୍ ଭାବରେ ଗ୍ରହଣ କରିନାଓ, ତେଣୁ ତମେ ଚେଷ୍ଟା କର, ଆଗରୁ ଭଲ ଗାଉଥିଲ, ଏବେ ଆହୁରି ଚେଷ୍ଟା କର, ଆହୁରି ଭଲ ହବ। ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା? ପୂର୍ବଥର କେତେ ସୁନ୍ଦର ଗାଇଥିଲା ଏ ଝିଅ, ଆଜି କ'ଣ ଫୁଲ ଅନ୍ୟ ମନସ୍କ ଦୟମା, ମନ ଭଲ ନାହିଁ ନା ଗଳା ଭଲ ନାହିଁ, କ'ଣ ଅଛି? ସବୁ ଠିକ୍ ଅଛି, ତାହେଲେ କାହିଁ ଏମିତି ଅସୁବିଧା ହେଲା? ସମସ୍ତେ ତମ ଉପରେ ବହୁତ ଭଲ ଆଶା ରଖିଥିଲେ, ମୁଁ ବି ରଖିଛି, ନେକ୍ସଟ ଥରକୁ ଭଲ ଗାଇବ। ହଉ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା? ସମସ୍ତେ ବହୁତ କଥା କହିଲେଣି, ମତେ ଭଲ ଲାଗିଲା। ଆପଣ ପୁରା ମା ହେଇଯାଇଛନ୍ତି, ପିଲାଙ୍କୁ କାହାକୁ କିଛି କହିବେନି, ସମସ୍ତେ ଭଲ ଭଲ ଗାଇଲେ ସେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର ଜାଣିବା? ଓକେ, ଆରମ୍ଭ କରିବି। ମନମତ ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ? 6। ଓକେ, ଗୀତାପା 7। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 7। ସ୍କୋର ମିଳିଯାଇଛି, ଟିକେ ରିଲାକ୍ସ ହେଇଯାଅ, ମୁଡ୍ ବି ଠିକ୍ କରିଦିଅ। ଓକେ, ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ ଦିଦି।